ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କୁ ମାନୁ, ଭଗବାନଙ୍କୁ ମାନୁ, କିନ୍ତୁ ଭଗବାନଙ୍କୁ ଆମେ କେବେ ଦେଖିଛୁ କି? ଭଗବାନ ହେଉଛନ୍ତି ଶୂନ୍ୟ। ସେ ଶୂନ୍ୟ ଦେବତା। ଭଗବାନ କ'ଣ କହିଛନ୍ତି ଗୀତା ଭାଗବତରେ? ଆମେ ଯେମିତି କର୍ମ କରିବା, ସେ କର୍ମର ଫଳ ଆମେ ନିଶ୍ଚିତ ଦିନେ ନା ଦିନେ ଭୋଗିବା। କିନ୍ତୁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ କର୍ମ କରି ଚାଲିଛୁ। ହେଲେ ଯିଏ ଆମ ଏ ଦୁନିଆକୁ ପଠେଇଛନ୍ତି, ତାଙ୍କ ନାମ କେବେ ଆମେ ଧରୁଛୁ? କେବେ ବି ଧରୁନୁ। ପ୍ରତ୍ୟେକ ଦିନ କିଛି ନା କାହାକୁ କଟୁ କଥା କହିବା, କାହାକୁ ଗାଳି କରିବା, କିଛି ଭୁଲ କର୍ମ କରିବା, ପରର ଅନିଷ୍ଟ ଚିନ୍ତା କରିବା, ଏମିତି କରି କରି ଆମ ଜୀବନଟା କଟି ଯାଉଛି। ତ ପ୍ରତ୍ୟେକ ଦିନ ଆମେ ଭୁଲ କର୍ମ ହିଁ କରି ଚାଲିଛୁ। ହେଲେ ଥରେ ଆମେ ଭାବୁନୁ ଆମେ କ'ଣ କରିଛୁ। ମଣିଷ ଜନ୍ମ, କେତେ ଜନ୍ମ ପରେ ଆମେ ଜନ୍ମ ପାଇଛୁ। ଯେତେବେଳେ ଆମେ ମା ପେଟରେ ଥାଉ, ହେ ଭଗବାନ, ମୋତେ ବାହାରକୁ ନେଇଯାଅ, ବହୁତ କଷ୍ଟ ହେଉଛି ଏଠି, ସବୁବେଳେ ଭଗବାନଙ୍କୁ ଡାକୁ, ହରିନାମ ଭଜୁ ମା ପେଟରେ। ହେଲେ ଯେତେବେଳେ ମାତୃଗର୍ଭରୁ ବାହାରକୁ ଆସିଗଲା ପରେ ଭଗବାନଙ୍କୁ ଆମେ ଭୁଲି ଯାଉ। ଛୋଟରୁ ବଡ଼ ହଉ, ହେଲେ ସବୁ କିଛି କରୁ, ହେଲେ ଭଗବାନ ଯିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି ନା, ତାଙ୍କ ନାଁ ହିଁ ଭୁଲି ଯାଉ। ଯିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି, ତାଙ୍କୁ ବି ଭୁଲି ଯାଉ। ତାଙ୍କୁ ଗଣ୍ଡେ ଖାଇବା ପାଇଁ ଆମେ ଦଉନୁ। ଆଜିକାଲି ନିଜ ବାପା ମାଆକୁ 100ରୁ ମାନେ 99% ଦେଖିବେ, ନିଜ ବାପା ମାଆକୁ ଗଣ୍ଡେ ଶାନ୍ତିରେ ଖାଇବାକୁ ଦଉନାହାନ୍ତି। ବୃଦ୍ଧ ଅବସ୍ଥାରେ ତାଙ୍କୁ ଟିକେ ଭଲରେ ପଚାରୁନାହାନ୍ତି। ହେଲେ ଆମେ ଯେଉଁ ଭୁଲ କର୍ମଟା କରୁଛୁ ନା, ସେ କର୍ମର ପ୍ରାୟଶ୍ଚିତ ନାହିଁ। କାରଣ ଯିଏ ଆମକୁ ଜନ୍ମ ଦେଇଛନ୍ତି, ସେ ଆମକୁ, ତାଙ୍କୁ ଆମେ ଗଣ୍ଡେ ଖାଇବା ପାଇଁ ଦେବା ପାଇଁ ଯୋଗ୍ୟ ନୁହେଁ। ତାଙ୍କ ପାଇଁ ଆମେ ଯୋଗ୍ୟ ନୁହେଁ ସତ ଭାବୁଛୁ। ଭାବୁଛୁ ନୁହଁ, ମାନେ ନିଜ ମାଇଣ୍ଡଟାକୁ ସେଇ ବାଗେ କରିସାରିଛୁ। 10 ମାସ 10 ଦିନ ଗୋଟିଏ ମା ଗୋଟେ ପୁଅକୁ ଜନ୍ମ ଦେଲା। ହେଲେ ସେ ପୁଅ ଆଜି ଗୋଟେ ମାଆକୁ ଗଣ୍ଡେ ଖାଇବାକୁ ଦେଇପାରୁନି, ଗୋଟେ ଶାଢ଼ୀଟେ କିଣିକି ଦେଇପାରୁନି। ହେଲେ ନିଜ ଶାଶୁ ପାଇଁ କି ଶାଢ଼ୀ ସବୁ କିଛି ଦଉଛି। ହେଲେ ଯିଏ ଜନ୍ମ କଲା, ତାକୁ ସେ ଭୁଲିଗଲା। ସେ ମା ଆଖି ଲୁହଟା ପଡ଼ିବ ଦିନେ ନା ଦିନେ। କାରଣ ଆମେ ଯେମିତି କର୍ମ କରିବା, ସେ କର୍ମର ଫଳ ନିଶ୍ଚିନ୍ତ ଭୋଗିବା। ଆମେ ବି ଗୋଟେ ପୁତ୍ରକୁ ଜନ୍ମ ଦେବା, ଆଉ ଯେଉଁ ପୁତ୍ରକୁ ଜନ୍ମ ଦେବା, ସେ ତ ସେ କର୍ମର ଫଳ ନିଶ୍ଚିତ ଭୋଗେଇବ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କ ସୃଷ୍ଟି ବହୁତ ବିଚିତ୍ର। ଆମେ ଯେଉଁପରି କର୍ମଟି କରିବା ନା, ସେ କର୍ମର ଫଳ ନିଶ୍ଚିନ୍ତ ପାଇବା। ସେଥିପାଇଁ ମୋର ଅନୁରୋଧ ଭାଇମାନେ, ଆପଣ ସୁଧୁରି ଯାଆନ୍ତୁ। କାରଣ ଆମ କର୍ମ ଯେମିତି, ଫଳ ସେମିତି। ଯେମିତି ଗଛଟିଏ ଲଗାଇବା, ସେମିତି ଫଳଟିଏ ପାଇବା। ଆମେ ଯଦି ଭୁଲ କିଛି କର୍ମ କରିବା, ତା କର୍ମର ଫଳ ଭୋଗିବା ନା? କୁହନ୍ତୁ। ଘରେ ଗୋଟିଏ ବୋହୂ ଆସିଗଲେ ମା ଭାବେ କ'ଣ, ମୋ ବୋହୂ ଆସିଲେ ମୋର ସେବା କରିବ, ଯତ୍ନ ନେବ। ହେଲେ ସିଏ କି ଜାଣିଛି ମୋ କର୍ମ ଏମିତି? ମୋ ବୋହୂ ଆସିଲେ ମୋତେ ଖାଇବାକୁ ଗଣ୍ଡେ ଦଉନି, ମୋତେ ପିନ୍ଧିବାକୁ ଟିକେ ଦଉନି। ମାଟା ଝୁରି ଝୁରି କାନ୍ଦୁଛି। ସେ ମାଟି ଗୋଟେ ପୁଅକୁ ଜନ୍ମ ଦେଇଥିଲା, ଥରଟେ ତ ଚିନ୍ତା କରିବା ଦରକାର। କାହିଁକିନା ଭଗବାନଙ୍କ କତିରେ ଲକ୍ଷ ଲକ୍ଷ ଟଙ୍କା ଦାନ କରିବା ପାଇଁ ଟଙ୍କା ଅଛି, ହେଲେ ମାଆକୁ ଗଣ୍ଡେ ଖାଇବା ଦେବା ପାଇଁ ପଇସା ନାହିଁ। ବଞ୍ଚିଥିବା ଅବସ୍ଥାରେ ଯଦି ଜଣକୁ ଖାଇବା ନ ଦେଇକି ମରିଗଲା ପରେ ହଜାର ଲୋକକୁ ଖାଇବା ଦେବା, ତା ମୂଲ୍ୟ କ'ଣ? କିଛି ମୂଲ୍ୟ ନାହିଁ। ବଞ୍ଚିଥିବା ଅବସ୍ଥାରେ ଯଦି ତା ମାଆର ସେବା କରିପାରିବା, ବାପାଙ୍କର ସେବା କରିପାରିବା, ସେଇଠି ଆମର ବହୁତ ପୁଣ୍ୟ, ବହୁତ ପୁଣ୍ୟ, ପୁଣ୍ୟ ହିଁ ପୁଣ୍ୟ। କାରଣ ବାପା ମା ହେଉଛନ୍ତି ଆମର ଜନ୍ମଦାତା। ସିଏ ଆମକୁ ସୃଷ୍ଟି କରିଛନ୍ତି। ଆଉ ତାଙ୍କ ସେବା ନ କରିକି ଯଦି ଭଗବାନଙ୍କ ଆଗରେ ଯାଇକି ଲକ୍ଷାଧିକ ଦୀପ ଜାଳିବା, କିଛି ମୂଲ୍ୟ ନାହିଁ। ଭଗବାନଙ୍କୁ ମାନିବା। ପ୍ରଥମ ଭଗବାନ ବାପା ମା, ଦ୍ୱିତୀୟ ଭଗବାନ ଗୁରୁ, ତୃତୀୟ ଭଗବାନ। ଭଗବାନଙ୍କୁ ମାନ, ସମସ୍ତେ ମାନିବା ଜରୁରୀ। ଏମିତି ନୁହେଁ ଯେ କାହାକୁ ନ ମାନିବା।